ନମସ୍କାର ଦର୍ଶକ ବନ୍ଧୁ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୁଭଦ୍ରା ଟଙ୍କା ଏଯାଏଁ ଆସିନାହିଁ କି? ଯଦି ପ୍ରଥମ କିସ୍ତିରେ ଆପଣ ପାଇନଥିଲେ ପଇସା, ଦ୍ୱିତୀୟ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଆସନ୍ତା 9 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରାର 5000 ଟଙ୍କା। ଯେଉଁମାନେ 17 ତାରିଖରେ ଟଙ୍କା ପାଇନଥିଲେ, ସେମାନେ 9 ତାରିଖରେ ପାଇବେ। ତେବେ ଯଦି ଆପଣମାନଙ୍କୁ 1 ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, କାରଣ ଯେଉଁ 9 ତାରିଖରେ ଆପଣମାନଙ୍କୁ ଟଙ୍କା ମିଳିବ, ତା ପୂର୍ବରୁ 1 ଟଙ୍କା ମଧ୍ୟ ପୂର୍ବଥର ଭଳି 1 ଟଙ୍କା ମଧ୍ୟ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଉଛି। ତେବେ ଯଦି ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନାହିଁ, ତେବେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ପୂର୍ବରୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିପାରିବେ। ସୁଭଦ୍ରା ଯୋଜନାକୁ ପୁଣି ବଡ଼ ଖବର। ଗତକାଲି ପୁଣି ଖାତାକୁ ଯାଇଛି 1 ଟଙ୍କା। ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ପଠାଇଛନ୍ତି ରାଜ୍ୟ ସରକାର। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଆଉ ଆସନ୍ତା ଅକ୍ଟୋବର 9 ତାରିଖ ବୁଧବାର ଦିନ ସେମାନଙ୍କ ଆକାଉଣ୍ଟକୁ ଯିବ ପୁରା 5000 ଟଙ୍କା। ଯେଉଁମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ଆସି ମଧ୍ୟ ନାହିଁ, ଯଦି ଆପଣଙ୍କର 1 ଟଙ୍କା ଆସିନାହିଁ ବା ଯାଇନାହିଁ, ତେବେ ଆପଣମାନଙ୍କୁ ପୁରା ଟଙ୍କା ମିଳିବ 9 ତାରିଖ ଦିନ। ଆସନ୍ତା 9 ତାରିଖରେ ସେମାନଙ୍କ ଆକାଉଣ୍ଟକୁ ବି ଟଙ୍କା ଯିବ। କିନ୍ତୁ ବଡ଼ କଥା ହେଉଛି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଥିବା ଆବଶ୍ୟକ। ଏନେଇ ପୂର୍ବରୁ ବି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯଦି ଆପଣଙ୍କର 1 ଟଙ୍କା ଆସିନାହିଁ, ଚିନ୍ତା କରିବାର କିଛି ନାହିଁ। ଯେଉଁମାନଙ୍କ 1 ଟଙ୍କା ଆସିଛି, ସେମାନଙ୍କୁ 9 ତାରିଖରେ 9000, ସରି, 4999 ଟଙ୍କା ଆସିବ। ଆଉ ଯଦି ଆପଣଙ୍କୁ 1 ଟଙ୍କା ଆସିନାହିଁ, ତେବେ ପୁରା 5000 ଆସିବ। କିନ୍ତୁ ସର୍ତ୍ତ ଏହି କି ସୁଭଦ୍ରା ଯୋଜନା ପାଇଁ ଯେଉଁ ସବୁ ଗାଇଡ଼ଲାଇନ୍ ରହିଛି, ଆପଣମାନେ ସେଇ ଗାଇଡ଼ଲାଇନ୍ ଅନୁସାରେ ଯୋଗ୍ୟ ବିବେଚିତ ହେବା ଆବଶ୍ୟକ।